ଖଜୁରୀପଡ଼ା ଘାଟି ଫୁଲବାଣୀ। ହଁ ବାବା ନାଇଁ କୋଉଠି ତୁ ଏଇଠି ବେଳା ଜଷ୍ଟ ଆସିକି ପହଞ୍ଚିଲୁ ଆମ ଏଇ ବାଟିକାରେ ଦେଖୁନୁ ଦେଖେ ସିଏ ଏବେ ଯାଇଛନ୍ତି ପରା ସିଏ ଆଇଲା ବେଳକୁ ତିନିଟା ହବ ଆଉ ବାହାରକୁ ମିଶିବେ ନା ଆମେ ଲଗେଇନୁ ଆମେ ଘରେ ପହଞ୍ଚିକି ଫୋନ କରିବୁ ନାଇଁ ମୁଁ କାର କରିକି ଆଉଛୁ ଆସିବ କିଏ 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 କିଲା ଆସିଲେ ସେ କି ଲାଗୁଛି ରାଜ୍ୟ ଖାଇଲାଣି ଆସୁଛନ୍ତି। फुलवाणी खजूरपड़ा घाटी ये शिखर पूरा उच्च शिखर आकाश दृष्टि पाखे हाथ पाइला अति सुंदर दृश्य।